ସମସ୍ତ ଛାତ୍ରଛାତ୍ରୀ କର୍ମଚାରୀ ଶିକ୍ଷକ ତଥା ସମସ୍ତ ଓଡ଼ିଶାବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ୍ର ନିୟମ ପାଳନ କରି ବଣିକ ଇନଷ୍ଟିଚ୍ୟୁଟ୍ ତାର ସମସ୍ତ ସେଣ୍ଟରକୁ ଏବେ ଖୋଲା ରଖିଛି। ସମସ୍ତ କ୍ଲାସେସ୍ ଚାଲୁଛି, ସବୁ ଲାଇବ୍ରେରୀ ଚାଲୁଛି, ସମସ୍ତ ହଷ୍ଟେଲ ମଧ୍ୟ ଖୋଲା ଅଛି। କରୋନା ମହାମାରୀ ଏତେ ଶୀଘ୍ର ଯାଉନାହିଁ। ଆମେ କରୋନାକୁ ନେଇକି ବଞ୍ଚିବା ଶିଖିବା, କୋଭିଡ୍ ନିୟମ ପାଳନ କରିବା ଏବଂ ଆମର ପାଠପଢ଼ାକୁ ଆମେ ଜାରି ରଖିବା। ଜୟ ହିନ୍ଦ।